ବାପା ଏ ବେଶ୍ୟା ପରା ନା ଲେଖିଛୁ ଜାଣିଛୁ ମତେ କି ତୁ ଖାଲି ପଟରା ବିଧି ବେଶ୍ୟାର ଓନରକୁ ତୁ କରୁଛୁ ତୁ ତ ଜାଣିନି ଦେଖିବୁ ଅନେଇଛୁ ଆସ୍ତେ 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 ବାପା ଆସ୍ତେ ମତେ ଦୁଃଖ ଦଉଛୁ ପ୍ରଭୁଙ୍କ ଶାଳରେ ବୋଲ ସେ ଗୀତଟା ବୋଲ ତୋ ମନରେ ଦୁଃଖ କଥା କହିଦେ ତୋ ମନରେ ଦୁଃଖ କଥା ସେ ଠାକୁର ପଟକୁ କହିଦେ ଆଇ ଲଭ୍ ୟୁ ଜଗନ୍ନାଥ କହିଦେ ତାଙ୍କୁ ଗୋଟେ ଗୀତ ବଜା ଦି ଗୀତ